ଓଡ଼ିଶାବାସୀ ଜୟ ଭୀମ। ଗତକାଲି ବୋଲବମ୍ ଯାତ୍ରାକୁ ନେଇକି ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ଯାହାକି 45,000 ପ୍ଲସ୍ ଲୋକ ଦେଖିଲେଣି ଭିଡ଼ିଓଟିକି। ଆଉ ମୋ କମେଣ୍ଟ ବକ୍ସରେ କିଛି ଅନ୍ଧଭକ୍ତ ଗାଳି ଗୁଲଜ ମୋତେ କରିଛନ୍ତି। ଆଉ ସେମାନେ କହୁଛନ୍ତି ଯେ ତମେ ପଠାଣ, ଖ୍ରୀଷ୍ଟିଆନ, ଏମିତି ଦୁନିଆ ପ୍ରକାର କଥା କହୁଛନ୍ତି। ସେମାନଙ୍କୁ ଖାଲି ମୁଁ କହି ରଖୁଛି, ମୁଁ ବି ଜଣେ ହିନ୍ଦୁ, ଆଉ ମୁଁ ଭଗବାନଙ୍କୁ ମଧ୍ୟ ବିଶ୍ୱାସ କରେ। ଲୋକମାନେ ଗାଳି କଲେ ମୋର ସେଥିରେ ମନ ଦୁଃଖ ନାହିଁ, କିନ୍ତୁ ସବୁଠୁ ମନ ଦୁଃଖ ଗୋଟିଏ କାରଣ ନାକି ହେଉଛି ଆମରି ସମାଜର ଲୋକମାନେ ଭାବୁଛନ୍ତି ଯେ ଭୀମ ଆର୍ମି ସଂଗଠନ ଗୋଟେ ମୁସଲମାନ ସଂଗଠନ, ଖ୍ରୀଷ୍ଟିଆନ ସଂଗଠନ। ଯେଉଁ ସଂଗଠନରେ ତମେମାନେ ଅଛ ସେ ସଂଗଠନରେ ତମେ ଜଣେ ମୁସଲମାନ, ଜଣେ ଖ୍ରୀଷ୍ଟିଆନ। ଏଇଟା ବହୁତ କଷ୍ଟ ଲାଗୁଛି। ଆରେ ଭାଇ, ସମାନତା, ସ୍ୱାଧୀନତା ଓ ଭାଇଚାରାକୁ ବଢ଼େଇବା, ଆମ ହକ୍ ଅଧିକାର ପାଇଁ ଲଢ଼େଇ କରିବା ଭୀମ ଆର୍ମି ସଂଗଠନର ମୂଳ ଲକ୍ଷ୍ୟ। କିଛି ପିଲା କହୁଛନ୍ତି କି ମୁଁ କଣ୍ଟ୍ରୋଭର୍ସିଆଲ ଭିଡ଼ିଓ କରୁଛି। ପ୍ରକୃତରେ କଣ୍ଟ୍ରୋଭର୍ସିଆଲ ଭିଡ଼ିଓ ମୁଁ କରୁନାହିଁ। ପ୍ରକୃତରେ ମୁଁ ଇତିହାସ ପଢ଼ିକି ମୁଁ ସଚେତନ କରାଉଛି। ଇତିହାସ ଭୁଲିଯିବା ଉଚିତ ନୁହଁ, ଇତିହାସରୁ ଶିକ୍ଷା ନେବା ଉଚିତ। ଏଇ ଉଚ୍ଚ ବର୍ଗର ଲୋକମାନେ ଆମକୁ କ'ଣ କହିଥିଲେ ଜାଣିଛ? ତୁମର ଛୋଟ ଜାତି, ତୁମେ ଅଛୁଆଁ ଜାତି, ତମେ ମନ୍ଦିର ଭିତରକୁ ପ୍ରବେଶ କରିପାରିବ ନାହିଁ, ତମେ ବେକରେ ହାଣ୍ଡି ଏବଂ ପଛରେ ଝାଡ଼ୁ ଧରିକି ବୁଲିବା ରହିବା ଲୋକ। ଆଜି ସେଇ ଲୋକମାନେ ସେଇ କାନ୍ଧରେ ଶିବଙ୍କ ପାଇଁ ପାଣି ବୋହୁଛନ୍ତି। ଲଜ୍ଜା ଲାଗିବା କଥା, କିନ୍ତୁ ଲାଗୁନାହିଁ। କାରଣ କ'ଣ କହିଲେ? ଆମ ସମାଜର ଲୋକମାନେ ତ ବୁଝିପାରୁନାହାନ୍ତି, ଲାଗିବ କେମିତି? ଯେଉଁ ଅଧିକାର ଆମକୁ ବାବା ସାହେବ ଡକ୍ଟର ଆମ୍ବେଦକର ଦେଇଥିଲେ, ସେ ଅଧିକାର ଗୁଡ଼ିକୁ ଏଇ ଉଚ୍ଚ ବର୍ଗର ଲୋକମାନେ ଆମଠାରୁ ଛଡ଼େଇ ନେଇଛନ୍ତି। ଆମର ହକ୍ ଅଧିକାର ଅଛି, ସେ ହକ୍ ଅଧିକାର ଆମର ପାଇବାର ଯୋଗ୍ୟ ଅଛି, କିନ୍ତୁ ଆମେ ଭଲରେ ନଦେଲେ ଆମେ ଲଢ଼େଇ କରିକି ଆଣିବୁ। ଆଉ ଏ ମନୁବାଦୀ ଅନ୍ଧଭକ୍ତମାନଙ୍କୁ ମୁଁ କହି ରଖୁଛି, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ମୋ ସମାଜ ପାଇଁ, ମୁଁ ହକ୍ ଅଧିକାର ପାଇଁ ମୋ ଆୱାଜ ଉଠେଇବି। ଆଉ ସମାନ ଅଧିକାର, ସମାନ ସମ୍ମାନ ଯେ ପର୍ଯ୍ୟନ୍ତ ନ ମିଳିଛି ସେ ପର୍ଯ୍ୟନ୍ତ ମୋ ଆୱାଜ ଏମିତି ଜାରି ରହିବ। ଜୟ ଭୀମ, ଜୟ ସମ୍ବିଧାନ।